ପ୍ରଶ୍ନଟା କଣ କଲ ଟିକେ ବୁଝିହେଲାନି। ଆଜ୍ଞା ମୋର ପ୍ରଶ୍ନ ହେଲା ଯେମିତି ତ୍ରିଶକୁ ବ୍ରାହ୍ମଣ କୂଳରେ ଜନ୍ମ ହୋଇ ଚଣ୍ଡାଳରେ ସେହିଭଳି କିଏ ଚଣ୍ଡାଳ କୂଳରେ ଜନ୍ମ ନେଇ ପ୍ରଭୁଙ୍କୁ ଲାଭ କରିଥାଏ। ଟିକେ ଟିକେ ରୁହ ଟିକେ ବାଦ୍ୟକାର ମାନେ କହି ରଖୁଛି ଜଣେ ପ୍ରଥମେ ବସିବେ। ଦୁଇରେ ବାଦ୍ୟଟା ଅଶ୍ଵଗତି କର ନାହିଁ। ଏତେ ସ୍ପିଡି କାହିଁ ତାଳରେ ଟିକେ ବଜାଅ। ପୁରୁଣା କଳାକାର ବେଶୀ ସ୍ପିଡି ହେଇଯାଉଛି ହେଲା। ଭାଗବତ ପ୍ରମାଣ କରେ ତ୍ରିଶଙ୍କୁଙ୍କର ପୂର୍ବ ଜନ୍ମ ହେଲା ସତ୍ୟବ୍ରତ ରାଜା। ସେ ଅଧାଶଙ୍କର ରହିବା ହେତୁ ତାଙ୍କ ନାମ ହେଲା ତ୍ରିଶଙ୍କୁ। ତିନିଟା ଶଙ୍ଖ ଥିବାରୁ ସେ ତ୍ରିଶଙ୍କୁ ତିନିଟା ପାପ ଖାଇଥିଲେ। ବ୍ରହ୍ମତ୍ୱ କେ ଲାଭ କରୁଛି କଥା ଛୁଇଁଲୁ। ଦେବସେବାକୁ ଦି ଜଣକୁ ଡାକିବା କଥା କି କଣ କରିବ ସାହୁ ଯାହା ତ ନିଜେ ନିଜେ କରିଥାନ୍ତା। ଏଡେ ବଡ ଦେବସେବାକୁ ଡାକି ଆଣିଛି। ଅଣ୍ଡରା ମଦ ପିଇଲେ ବାଉଳ ହେଉଛି ଆଉ କଣ କରିବି ଯେ ଏମିତି ଡାକିବା ଗୋଟେ ଭଲ ନୁହେଁ। ତାକୁ ଟିକେ ବୁଦ୍ଧି ଶିଖେଇକି ଆଜି ଛାଡିବ। ମଲା ମର ବେଶୀ ବୁଦ୍ଧି ଶିଖେଇବନି। ଫଡୁ ଫଡୁ ଯୋଉ ଦେଇଥିଲେ ଜେଜିବୁଢୀ ମାନେ ରଖିଛ କି? ମଲା ରଖିଛି ଆଜି ଧୀରେ କେଞ୍ଚିବ ରକ୍ତ ବାହାରିବନି। ଏଇ ପଟିକା ରଖିଥିବ ଅଛି ଆଉ ତୋର ବନ୍ଧା ପକେଇଛି। ଏଇ ପଟିକର କାର୍ଯ୍ୟ କରିଦିଅ। ସବୁ ଯାକ କଥା ପରି ଖାଇଲା ପା। ହଁ ହଉ ହଉ ଏଇ ପଟିକର କାର୍ଯ୍ୟ ଟିକା ଭିଡା ଭିଡି ହାଲୋ ଚାଲେ ମ ଅଣ୍ଡରା କି ଗରମ ହେଇଛି ଫ୍ରିଜ ପାଣି ପକେଇବି ତା ଥଣ୍ଡା ପଡି କେତେ ଛାଡୁ ପାଇବନି ଖସି ପଡିବୁ ତ ବୁଢିଆ ଖସି ଗଲେ ମେଡିକାଲ ନାହିଁ ନା କି ଆଜି ହଉଛୁ କେତେ ଶୁଣ ପୁଅ ତୁ ହେଲୁ ମୋ ପୁଅ। ତୁ ତ ଗୋଟିଏ ଆଣିଥିଲୁ ମୁଁ କିଛି କହିନଥିଲି। ତୁ ଦିଟି ଧରିକିରି ଯେତେବେଳେ ଆସିଛୁ ତୋ କଥା ତୁ ବୁଝିବୁ ମୋର କଣ ଅଛି। ହଉ ଯାହା କରିବା କଥା
अच्छा ona sahu kai daga balona ke de ho jodra hala ni takhi wala bada sobare mama aku kohla hala pata no jam ho na guna tika mo to pilki da ho tu kata dhar mo thila bodi boni mari porno jana ba thuri ko जटिया हाड़ी और रंतली हाड़ियाणी दर्शक बंधु आम देखा रंतली हाड़ी पुओ और जटियाणी हाड़ियाणी धन्यवाद। हाड़ी निमंत्रण करो।